ମା, ଆସିବୁନି କି ରାକ୍ଷୀ ପୂର୍ଣ୍ଣିମାରେ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ? ମୁଁ ଏ ବର୍ଷ ତୋ ପାଇଁ ଗୋଟେ ଭଲ ଲୁଗା କିଣିକି ରଖିଛି। ତୁ ତ କେବେଠାରୁ ଆସିନୁ, ଏଥରକ ଆସିଲେ 2-3 ଦିନ ରହିକି ଯିବୁ। ହଁ ବୋଉ, ମୁଁ 2 ଦିନ ପୂର୍ବରୁ ଯିବି ଆଉ କିଛି ଦିନ ରହିକି ଆସିବି। ବୋଉ, ମୁଁ ଗଲେ ତୁ ମୋ ପାଇଁ ଟିକେ ବିରିୟାନୀ କରିଦବୁ। ବହୁତ ଦିନ ହେଲାଣି ତୋ ହାତ ରନ୍ଧା ବିରିୟାନୀ ଖାଇନି। ହଉ, ତୁ ଆସେ, ମୁଁ ତୋ ପାଇଁ କରିଦେବି ଆଉ। ହଉ। କାଇଁ, ତୋ ଝିଅକୁ ତ ଫୋନ କରି ଡାକୁଛୁ, କାଇଁ ମୋ ଝିଅକୁ ତ ଥରେ ଫୋନ କରି ଡାକୁନୁ? ମୋ ଝିଅ ତାହେଲେ ତମମାନଙ୍କର ଅଡୁଆ ହଉଛି ନା? ଏଠି କଣ ମୋଫତ ଥୁଆ ହେଇଛି ତମ ଝିଅକୁ ଆମେ ଡାକିବୁ? କିଛି ଦରକାର ନାହିଁ ଆସିବା। ତାଙ୍କୁ କୁହ ବସରେ ରାକ୍ଷୀ ପଠେଇ ଦେବେ। ତା ବାପା ନାଇଁ ବୋଲି କଣ ସିଏ ଏଠିକି ଟିକେ ଆସିପାରିବନି? ମୁଁ ଥିବା ପର୍ଯ୍ୟନ୍ତ ମୋ ଝିଅ ଆସିବ, ତା ଭାଇ ହାତରେ ରାକ୍ଷୀ ବାନ୍ଧିବ, ଭଲ ମନ୍ଦ ନେଇକି ଯିବ। ତୋର କଣ ଅସୁବିଧା ହଉଛି? କିଛି ନ କଲେ ମୁଁ ଭାରି ମୁହଁ ହେଇଯାଉଛି। ଝିଅ, ତୁ ସବୁ ବର୍ଷ ଭଳି ଏ ବର୍ଷ ରାକ୍ଷୀ ପଠେଇବୁ ନାହିଁ। ତୁ ଆସିବୁ, ଭାଇ ହାତରେ ରାକ୍ଷୀ ବାନ୍ଧିକି ଯିବୁ। ହଁ ବୋଉ, ମୋର ଯିବାକୁ ତ ବହୁତ ଇଚ୍ଛା ଅଛି, ହେଲେ ଭାଉଜ ତ ମୋତେ ଭଲ ପାଆନ୍ତିନି। ଭାଉଜ ତ ତାଙ୍କ ଭଲ ମନ୍ଦରେ ତାଙ୍କ ଝିଅକୁ ଖୋଜା ନଡ଼ା କରୁଛନ୍ତି। ମୋତେ ତ ଦିନ ଅଧେ ଫୋନ ବି କରୁନାହାନ୍ତି। ମୁଁ କାହିଁ ଯିବି ସେଠିକି? ଭଲ ଦିନରେ ମୋ ପାଇଁ କାହିଁ ଅଶାନ୍ତି ହବ? ମୁଁ କୋଉ ବର୍ଷ ଭାଇ ହାତରେ ରାକ୍ଷୀ ବାନ୍ଧି ପାରୁଛି ଯେ ଏ ବର୍ଷ ଯାଇ ବାନ୍ଧିବି? ମୁଁ ସବୁ ବର୍ଷ ପରି ବସରେ ପଠେଇଦେବି। ହଉ ମା, ତୋ ଇଚ୍ଛା। ତୁ କାନ୍ଦେନା, ମୁଁ ତତେ ନେଇକି ଯିବି ତୋ ଭାଇ ପାଖକୁ। ସେମାନେ ଯାହା କହିଲେ କହିବେ ଆଉ।